ପ୍ରଭୁ ଏଠାରେ ଜଗନ୍ନାଥ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ରୂପରେ ଏ ଜାଗାରେ ବିରାଜମାନ ଅଛନ୍ତି। ପ୍ରଭୁଙ୍କର ମୋ ପଛରେ ଯେଉଁଟା ଆପଣମାନେ ଦେଖୁଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇ ଭିଡ଼ିଓ ମଧ୍ୟରେ ଆମେ ବହୁତ ଭଲ ରୂପରେ କଥା ହେବା ବିଷୟରେ। ଚାଲନ୍ତୁ ଆମେ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ମାହାଳ ଗ୍ରାମରେ ଆସି ପହଞ୍ଚିଛେ। ମନ୍ଦିରରେ ଆସି ପହଞ୍ଚିଛେ। ଆମେ ଏ ମନ୍ଦିର ବିଷୟରେ ବହୁତ କିଛି କଥା ହେବା। ଏ ମନ୍ଦିରଟି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ। ଏ ଜଗନ୍ନାଥ ମନ୍ଦିର ଧାମ ନାମରେ ଇଏ ପରିଚିତ। ଏ ବିଷୟରେ ଆମେ ଅଳ୍ପ ବହୁତ କଥା ହେବା ଭିଡ଼ିଓରେ। ଆଉ ସେଥିପାଇଁ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଗୋଟେ ସବସ୍କ୍ରାଇବ୍ କରିକି ଆଉ ଲାଇକ୍ କରି ଆମକୁ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଜଣା। ଆସନ୍ତୁ ଏବେ ଆମେ ଯେଉଁଥିପାଇଁ ଆସିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିହାତି ଦର୍ଶନ କରିବା। ଆପଣ ମନ୍ଦିର ଭିତରକୁ ପଶିବା ମାତ୍ରେ ଆପଣ ନିଶ୍ଚିତ ଦେଖିବେ ଏଠାରେ ଗରୁଡ଼ ଖୁମ୍ବ ଏଠାରେ ଦର୍ଶନ କରିବ। ଆପଣମାନେ ଦେଖନ୍ତୁ ଗରୁଡ଼ ଖୁମ୍ବ ନିହାତି ଜଣାନ୍ତୁ। ଗରୁଡ଼ ଖୁମ୍ବକୁ ପ୍ରଣାମ କରି ପ୍ରଭୁଙ୍କ ଆସ୍ଥାନ ଆଡ଼କୁ ଆପଣ ଧୀରେ ଧୀରେ ନିହାତି ଆସନ୍ତୁ। ମୋ ପଛରେ ବି ଆସନ୍ତୁ, ଆପଣ ବି ଦର୍ଶନ କରନ୍ତୁ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଆପଣ ବି ଦର୍ଶନ କରନ୍ତୁ, ମୁଁ ବି ଦର୍ଶନ କରିବି। ଆପଣମାନେ ମନ୍ଦିର ଭିତରକୁ ପଶିଲା ମାତ୍ରେ ଏଠି ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛୋଟ ପ୍ରତିମୂର୍ତ୍ତି ଏଠାରେ ରଖାଯାଇଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏଠାରେ ପ୍ରତିମୂର୍ତ୍ତି ରଖାଯାଇଛି। ପ୍ରଭୁ ଶ୍ରୀ ଭଦ୍ରଙ୍କର ବି ରଖାଯାଇଛି। ସେଇ ବାଟ ଦେଇ ଆପଣ ଯେତେବେଳେ ମନ୍ଦିର ଆଡ଼କୁ ଧୀରେ ଧୀରେ ଅଗ୍ରସର ହେବେ, ଆପଣଙ୍କୁ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଦର୍ଶନ କରିବା ନିମନ୍ତେ ଆମେ ଯିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଇଠୁ ଆପଣ ସମ୍ମୁଖରେ ଦେଖିପାରିବେ ପ୍ରଭୁ ଏଠାରେ ଜଗନ୍ନାଥ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ରୂପରେ ଏ ଜାଗାରେ ବିରାଜମାନ ଅଛନ୍ତି। ଆମେ ଟିକେ ଦେଖିବା ମନ୍ଦିର ପରିସରରେ ଥିବା ଛୋଟ ଛୋଟ ମନ୍ଦିର ଗୁଡ଼ିକ ବିଷୟରେ ଟିକେ ଆମେ ନିହାତି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚାରିପାର୍ଶ୍ୱରେ କ'ଣ କ'ଣ ଉପସ୍ଥିତି ରହିଛି, ଆଉ କେଉଁ କେଉଁ ଛୋଟ ଛୋଟ ମନ୍ଦିର ମାନ ଅଛି, କ'ଣ ଅଛି ତା ପହଞ୍ଚିଛେ। ତା ଛୋଟ ମନ୍ଦିର ଦେଖନ୍ତୁ। ଏଇ ମନ୍ଦିର ଭଗବାନ ଶିବଙ୍କ ପାଇଁ ସମର୍ପିତ ଅଛି। ପ୍ରଭୁ ଶିବଙ୍କ ମନ୍ଦିର ପାଖରେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ଗଜାନନ ଗଣେଶ ଏ ମନ୍ଦିରରେ ଉପସ୍ଥିତ ଅଛନ୍ତି। ଆଉ ଏଇ ଜାଗାରେ ବିବାହ ମଧ୍ୟ ସମାପନ କରାଯାଏ। ଏହି ଗଣେଶକୁ ସାକ୍ଷୀ ରଖି ନବବଧୂ ଯୋଡ଼ ବିବାହ ସମ୍ପନ୍ନ ହୁଏ। ତ ମନ୍ଦିର ପରିସର ମଧ୍ୟରେ ଏହା କାର୍ଯ୍ୟାଳୟ ଘର ରହିଛି। ଆଉ ଯଦି ଟିକେ ଏପଟକୁ ଆସିବେ ଆପଣ ନିଶ୍ଚିନ୍ତ ଦେଖିପାରିବେ ଭଗବାନ ଭୋଲାନାଥ ଏଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ ବାବା ଭୋଳାନାଥଙ୍କର ବି ଏଠାରେ ମୂର୍ତ୍ତି ସ୍ଥାପନା କରାଯାଇଛି। ମାଙ୍କର ବି ଏଠାରେ ମଙ୍ଗଳା ମନ୍ଦିର ନାମରେ ବିଖ୍ୟାତ ଖାଟି ଅଛି। ମୋ ପଛରେ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ମାଙ୍କୁ ଟିକେ ଦେଖିବା। ଆପଣମାନେ ଦେଖିପାରୁଥିବେ ଏଠାରେ ମା ବୃନ୍ଦାବତୀ ଉପସ୍ଥିତ ଅଛନ୍ତି। ମାଙ୍କର ଏଇ ଜାଗା ବହୁତ ସୁନ୍ଦର ମନଲୋଭା ଅଛି। ଆପଣମାନେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଆନନ୍ଦ ବଜାର କାନ୍ଥରେ ଅଙ୍କନ ହେଇଥିବା ପଟ୍ଟଛବିମାନ।
ଦେଖୁଛନ୍ତି ଏଠାରେ ସବୁ ପ୍ରକାର ସୁବିଧା ରହିଛି। ଆଉ ଭକ୍ତମାନେ ଭୋଜନ ନିମନ୍ତେ ବସିବା ନିମନ୍ତେ ସବୁ ପ୍ରକାର ଏଇ ମନ୍ଦିରରେ ସୁବିଧା ରହିଛି। ଆପଣମାନେ ଯଦି ସମୟ ପାଇବେ ନିଶ୍ଚିନ୍ତ ଥରେ ଆସି ବୁଲିକି ଦେଖିକି ଯାଆନ୍ତୁ। ଏଥିସହିତ ଆମ ଭିଡ଼ିଓଟିକୁ ସମାପ୍ତ କରୁଛୁ। ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରି ଆଉ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା। ଆଗକୁ ପୁଣି ଦେଖା ହେବା ନୂଆ ଭିଡ଼ିଓରେ ନୂଆ ଜାଗାରେ।